ବିଛା ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ସଫଳତା ଅର୍ଜନ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଅଳ୍ପ ପରିଶ୍ରମ କରି ସଫଳତା ପାଇବେ। ପ୍ରତିଯୋଗିତା ପରୀକ୍ଷାରେ ପରିଶ୍ରମ କରି ସଫଳ ହେବେ। ନିଜର ସ୍ୱପ୍ନକୁ ପୂରଣ କରିବାରେ କିଛି ସଂଘର୍ଷ ଲକ୍ଷ୍ୟ କରିବେ। ସରକାରୀ ଚାକିରି ପ୍ରାପ୍ତ କରିବାର ଯୋଗ ରହୁଛି। ଉନ୍ନତି ପଦୋନ୍ନତି ପ୍ରାପ୍ତ କରିବାର ମଧ୍ୟ ସୂଚନା ପ୍ରାପ୍ତ କରିବେ। ଚାକିରି ପାଇଁ ବିଦେଶ ଗସ୍ତ କରିବାର ଯୋଗ ରହୁଛି। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଅଧୁରା କାର୍ଯ୍ୟକୁ ସମାପନ କରିବେ ଆପଣ। ବନ୍ଧୁ ସମ୍ପର୍କ ସହଯୋଗ ପ୍ରାପ୍ତ କରିବେ। ଆକସ୍ମିକ ଅର୍ଥହାନିର ମଧ୍ୟ ଶିକାର ହେବେ। ବ୍ୟାପାର ବାଣିଜ୍ୟରେ ବଡ଼ ଧରଣର କ୍ଷତି ପାଇଁ ମଧ୍ୟ ଚିନ୍ତିତ ରହିବେ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା କିଛି ବ୍ୟକ୍ତିମାନେ ସଂଘର୍ଷ କରିବେ ଏବଂ ଆକସ୍ମିକ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମଧ୍ୟ ଚିନ୍ତିତ ରହିବେ। କିଛି ଉପହାର ପ୍ରାପ୍ତ କରିବାର ଯୋଗ ରହୁଛି। ଦାନ ଧର୍ମରେ ଇଚ୍ଛା ରଖିବେ। ସମାଜରେ ପ୍ରତିଷ୍ଠା ସମ୍ମାନ ବଢ଼ିବ। ପ୍ରାପ୍ତ କରୁଥିବା ସୁଖରେ ମଧ୍ୟ ବାଧା ଅନୁଭବ କରିବେ। ସମ୍ପତ୍ତି ସୁଖ ପାଇଁ ସଂଘର୍ଷ ଅନୁଭବ କରିବେ। ପୈତୃକ ସମ୍ପତ୍ତି ସମାଧାନରେ ବିଳମ୍ବ ହେବ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଭୋଗୁଥିବା ରୋଗରୁ ଉପଶମ ପାଇବେ କିଛି ମାତ୍ରାରେ ଏବଂ ବଡ଼ମାନଙ୍କ ସହ ଶତ୍ରୁତା ଲକ୍ଷ୍ୟ କରିବେ। ଦୀର୍ଘ ଦୁର୍ଘଟଣାର ଶିକାର ହୋଇପାରନ୍ତି। ଦୀର୍ଘ ଦିନର କିଛି ଅଧୁରା କାର୍ଯ୍ୟରେ ସଫଳତା ପାଇବେ। କିଛି ସମସ୍ୟାର ଅଳ୍ପକେ ବର୍ତ୍ତିବେ। ଆୟ ତୁଳନାରେ ବ୍ୟୟ ମଧ୍ୟ ଅଧିକ କରିବେ ଏବଂ ସମ୍ପତ୍ତିରେ ଅର୍ଥ ବ୍ୟୟ ପୁଞ୍ଜିନିବେଶ କରିବା ଉତ୍ତମ ରହିବ। ମନ ଭିତରେ ଅସ୍ଥିରତା ଶୀଘ୍ରତା ବଢ଼ିବ। ଅନ୍ୟକୁ ସହଜରେ ବିଶ୍ୱାସ କରିବା ମହଙ୍ଗା ପଡ଼ିବ ଆପଣଙ୍କୁ। ଚାକିରିରେ ସ୍ଥାନାନ୍ତରଣ ପାଇଁ ମଧ୍ୟ ଚିନ୍ତା ବଢ଼ିବ। କରୁଥିବା ଚାକିରିକୁ ଛାଡ଼ିବା ପାଇଁ ଚେଷ୍ଟା କରିବେ। ପ୍ରତିକାର କରନ୍ତୁ। ଓଂ ରାଂ ରାମାୟଣମ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 1। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।